ମୋ ନାଁ ରାଣୀ ସିଂ। ଆମ ଘର ପଡ଼ାସ୍ତିଆ। ଆମ ପଞ୍ଚାୟତ ବାଉଁଶବିଲା ବ୍ଲକ ହେଉଛି ସାମାଖୁଣ୍ଟା। ମାତୃ କମିଟିର ଗୋଟେ ମୁଁ ସଦସ୍ୟ। ଆଉ ଆମର ଛୁଆମାନଙ୍କର ଅଙ୍ଗନବାଡ଼ି ନାହିଁ। ନୁକର ପିଣ୍ଡାରେ ପାଠ ପଢ଼ୁଛନ୍ତି। ଆଉ ଛୁଆଗା ପାଠ ପଢ଼ୁଛନ୍, ଅଙ୍ଗନବାଡ଼ି ଗୋଟେ ନାହିଁ। ଆଉ ଛୁଆଗା ବହୁତ ପାଣି ଫାଣି କିଛି ସୁବିଧା ନାହିଁ। ଆଉ ଯେତେବେଳେ ଛୁଆ ଝାଡ଼ା ଫେରା ଲାଗୁଛି ସେତେବେଳେ ପିଲାଗାକୁ ନଦୀ ନିଆ ହେଉଛି। ଆଉ ଯେତେବେଳେ ନଦୀ ନିଆ ହେଉଛି ନହେଲେ ଘର ଛାଡ଼ି ଦେଉଛନ୍ତି। ପିଲାମାନେ ଥରେ ଯଦି ଘରକୁ ଗଲେ ଆଉ ସ୍କୁଲକୁ ଆସିତେ ଖୋଜୁନାହାନ୍ତି। ଏବେ ଯଦି ସାଙ୍ଗେ ସାଙ୍ଗେ ଛୁଆଟା ସ୍କୁଲକୁ ଆଇଲା ତାହେଲେ ଆଉ ଘର ଫେରିଲା ବେଳେ ଆଉ ସ୍କୁଲ ଆସିତେ ଖୋଜିବେନି। ତେଣୁକୁ ଆମର ପାଇଖାନା କିଛି ନାହିଁ। ଛୁଆ가 ପରିସ୍ରା ବହୁତ ହଇରାଣ। ଅଙ୍ଗନବାଡ଼ି ଗୋଟେ ନାହିଁ ଯେ ଆମର ଗୋଟେ ଅତି ଅନୁରୋଧ, ଅଙ୍ଗନବାଡ଼ି ଗୋଟେ ଆମର 4 ନମ୍ବରରେ ନାହିଁ। ହଉ ଆମର ପଡ଼ାସ୍ତିଆ 4ରେ ଗୋଟେ ଅଙ୍ଗନବାଡ଼ି ମୁଁ ସରକାରକୁ ଅନୁରୋଧ କରୁଛି, ଗୋଟେ ଅଙ୍ଗନବାଡ଼ି ହଉ। ଏତିକି ସରକାରକୁ ଅନୁରୋଧ।